ମାନେ ପୂର୍ବ ଭିଡିଓରେ ଆମେ କିଛି କୌତୁହଳଜନକ ଉଦାହରଣ ଗୁଡ଼ିକ ଦ୍ୱାରା ଗ୍ରିଡ୍ ପେପରର ବ୍ୟବହାର କରି କ୍ଷେତ୍ରଫଳ ଏରିଆର ଅନୁମାନ ଲଗାଇବା ବିଷୟରେ ଆହୁରି ଜାଣିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଧାରଣାଗୁଡ଼ିକୁ ଦେଖିବା। ଚନ୍ଦାର ଗୋଟିଏ ନୂଆ ରେଷ୍ଟୁରାଣ୍ଟ ଖୋଲିବାର ଅଛି। ନିଜର ରେଷ୍ଟୁରାଣ୍ଟ ପାଇଁ ଚନ୍ଦାକୁ ନୂଆ ପ୍ଲେଟ୍ କିଣିବାର ଅଛି। ସେ ଗଗୁର ଦୋକାନକୁ ପ୍ଲେଟ୍ କିଣିବାକୁ ଗଲା। ମତେ ସବୁଠାରୁ ବଡ଼ ମାପର ପ୍ଲେଟ୍ କିଣିବାର ଅଛି, ଚନ୍ଦା ଗଗୁକୁ କହିଲା। ଗଗୁ ଚନ୍ଦାକୁ ଏହି ଆକାରଗୁଡ଼ିକର ପ୍ଲେଟ୍ ଦେଖାଇ କହିଲା, ଚନ୍ଦା, ଏହିସବୁ ପ୍ଲେଟ୍ ନୂଆ ଡିଜାଇନ୍ଗୁଡ଼ିକର ଅଟେ ଏବଂ ଏହିସବୁରେ ତୁ ଠିକ୍ ସମାନ ମାତ୍ରାରେ ଖାଦ୍ୟ ପରଷି ପାରିବୁ। କିନ୍ତୁ ଗଗୁ, ଏହା କିପରି ସମ୍ଭବ ହେଇପାରିବ? ଏହି ପ୍ଲେଟ୍ ତ୍ରିଭୁଜ ଆକାରର ଅଟେ, ଏହା ବର୍ଗାକାରର ଏବଂ ଏହି ପ୍ଲେଟ୍ ଆୟତାକାର ଅଟେ, କାରଣ ଆୟତ କ୍ଷେତ୍ର ବର୍ଗକ୍ଷେତ୍ର ଏବଂ ତ୍ରିଭୁଜ ଠାରୁ ବଡ଼ ହେଇଥାଏ। ଆୟତାକାରର ପ୍ଲେଟ୍ ଏହି ଦୁଇଟି ପ୍ଲେଟ୍ ଠାରୁ ଅଧିକ ବଡ଼ ହେବ, ଚନ୍ଦା ଗଗୁକୁ କହିଲା। ଗଗୁ ହସିକି କହିଲା, ନାହିଁ ଚନ୍ଦା, ଆ ମୁଁ ତତେ ଏହି ଗ୍ରିଡ୍ ପେପରର ବ୍ୟବହାର କରି କହୁଛି। ଏହା କହି ଗଗୁ ଏକ ପେନ୍ସିଲ୍ ବ୍ୟବହାର କରି ସେହି ତିନୋଟି ପ୍ଲେଟ୍ର ସୀମାରେଖା ଭିତରେ ଗ୍ରିଡ୍ ପେପରରେ ଟ୍ରେସ୍ ତିଆରି କଲା। ଚନ୍ଦା, ତୁ ମୋତେ କହିପାରିବୁ କି ଆୟତାକାର ପ୍ଲେଟ୍ର କ୍ଷେତ୍ରଫଳ ଏରିଆରେ କେତୋଟି ବର୍ଗ ଅଛି? ଗଗୁ ଚନ୍ଦାକୁ ପଚାରିଲା। ଚନ୍ଦା ଶୀଘ୍ର ଗଣି ଉତ୍ତର ଦେଲା, 16 ବର୍ଗ। ଏବଂ ବର୍ଗାକାରର ପ୍ଲେଟ୍ର କ୍ଷେତ୍ରଫଳ ଏରିଆରେ କେତୋଟି ବର୍ଗ ଅଛି? ଗଗୁ ପଚାରିଲା। ଇଏ ବି 16 ବର୍ଗ, ଚନ୍ଦା ଶୀଘ୍ର କହିଦେଲା। ଏବଂ ବର୍ତ୍ତମାନ କ'ଣ ତୁ ମୋତେ ଏହି ତ୍ରିଭୁଜ ଆକାରର ପ୍ଲେଟ୍ର କ୍ଷେତ୍ରଫଳରେ ହେଉଥିବା ବର୍ଗଗୁଡ଼ିକର ସଂଖ୍ୟା କହିପାରିବୁ? ପିଲାମାନେ, ତୁମେ ଏହାର ଉତ୍ତର ଖୋଜିବାରେ ଚନ୍ଦାକୁ ସାହାଯ୍ୟ କରିପାରିବ କି? ଯଦି ତୁମେ ଚାହଁ, ତେବେ ଭିଡିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ତ୍ରିଭୁଜ ଆକାରର ପ୍ଲେଟ୍ର କ୍ଷେତ୍ରଫଳରେ 12 ପୂର୍ଣ୍ଣ ବର୍ଗ ଅଛି, 4 ଅଧାରୁ ଅଧିକ ବର୍ଗ ଏବଂ 4 ଅଧାରୁ କମ୍ ବର୍ଗ ଅଛି। ତେଣୁ ଆମେ 4 ଅଧାରୁ ଅଧିକ ବର୍ଗଗୁଡ଼ିକୁ 4 ପୂରା ବର୍ଗ ଭଳି ଗଣିବା ଏବଂ ଅଧାରୁ କମ୍ ବର୍ଗଗୁଡ଼ିକୁ ତ ଆମେ ଗଣୁନାହିଁ। ଏପରି ଭାବେ ତ୍ରିଭୁଜ ଆକାରର ପ୍ଲେଟ୍ର କ୍ଷେତ୍ରଫଳରେ 16 ବର୍ଗ ଅଛି। ଚନ୍ଦା ମଧ୍ୟ ତୁମ ଭଳି ତ୍ରିଭୁଜ ଆକାରର ପ୍ଲେଟ୍ର କ୍ଷେତ୍ରଫଳ ଏରିଆ ଖୋଜି ପାଇଲା। ଆରେ ଗଗୁ, ଏହି ତ୍ରିଭୁଜ ଆକାରର କ୍ଷେତ୍ରଫଳ ଏରିଆରେ ମଧ୍ୟ 16 ବର୍ଗ ହିଁ ଅଛି। ତୁମ କଥା ସମ୍ପୂର୍ଣ୍ଣ ଠିକ୍ ଅଟେ। ଏହି ପ୍ଲେଟ୍ ଗୁଡ଼ିକର ଆକାର ଅଲଗା ଅଲଗା ହେଇଥାଉ ନା କାହିଁକି, କିନ୍ତୁ ଏହାର କ୍ଷେତ୍ରଫଳ ପୁରା ସମାନ ଅଟେ, ଚନ୍ଦୁ ଗଗୁକୁ କହିଲା। ଏହି 3 ଆକାରର ପ୍ଲେଟ୍ ବହୁତ ଅଟେ, ମତେ 3 ଆକାରଗୁଡ଼ିକର ପ୍ଲେଟ୍ ଦେଇଦେ। ଏହା କହି ଚନ୍ଦା ଗଗୁଠାରୁ 3 ଆକାରର ପ୍ଲେଟ୍ କିଣିନେଲା। ପିଲାମାନେ, ଏହି ଭିଡିଓରେ ଆମେ ଗ୍ରିଡ୍ ପେପରର ବ୍ୟବହାର କରି କ୍ଷେତ୍ରଫଳ ଏରିଆର ଅନୁମାନ କରିବା ସମ୍ବନ୍ଧିତ କିଛି ଭୁଲ ଧାରଣାଗୁଡ଼ିକ ବିଷୟରେ ଜାଣିଲେ।